ଉତ୍କଳ ଗ୍ରାମ୍ୟ ସ୍ୱରାଜ ଆନୁକୂଲ୍ୟରେ ପୁରୀ ଜିଲ୍ଲାର ଚାରିଛକସ୍ଥିତ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ପରିସରରେ ମା ରମାଦେବୀଙ୍କର 125ତମ ଜୟନ୍ତୀ ପାଳନ ଅବସରରେ ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଉତ୍କଳ ଗ୍ରାମ୍ୟ ସ୍ୱରାଜର ପ୍ରତିଷ୍ଠାତା ସଭାପତି କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅଶ୍ୱିନ କୁମାର ସେଠୀ, ସୁକୁମାର ବିଶ୍ୱାଳ, ସରୋଜିନୀ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ମହାବିଦ୍ୟାଳୟର ଅଧ୍ୟକ୍ଷା ବିନୋଦିନୀ ଦାସ, ସୁରେନ୍ଦ୍ର ଛୋଟରାୟ, ଡକ୍ଟର ସୁନାମଣି ରାଉତ, ଶ୍ରୀ ଚୈତନ୍ୟ ରାଉତ, ରାଜକିଶୋର ସ୍ୱାଇଁ, ଡକ୍ଟର ତପନ ଦତ୍ତ, ମୋନାଲିସା ବେହେରା, ବିଜୟ ବେହେରା, ଧୀରେନ୍ଦ୍ରନାଥ ନାୟକ ପ୍ରମୁଖ ଯୋଗଦେଇ ମା ରମାଦେବୀଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଏଠାରେ ଉପସ୍ଥିତ ଥିବା ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ, ସ୍ନେହର ଛାତ୍ରଛାତ୍ରୀ, ଉପସ୍ଥିତ ହୋଇଥିବା ସାରସ୍ୱତ ସାଧକମାନେ ଏବଂ ବନ୍ଧୁଗଣ, ଆମେ ଧନ୍ୟ କହିବା 1899 ମସିହା ଆଜି ଦିନ, ଅର୍ଥାତ୍ ଡିସେମ୍ବର ମାସ 3 ତାରିଖକୁ। ଧନ୍ୟ କହିବା ପିତା ଗୋପାଳ ବଲ୍ଲଭ ଦାସ, ଯିଏକି ମଧୁବାବୁଙ୍କର ସାନ ଭାଇଙ୍କୁ। ଧନ୍ୟ କହିବା ମାତା ବସନ୍ତ କୁମାରୀ ଦେବୀଙ୍କୁ ଏବଂ ଧନ୍ୟ କହିବା ସେଇ ସତ୍ୟଭାମାପୁର ଗାଁକୁ, କାରଣ ସେଇ ଗାଁରେ ଏବଂ ସେଇମାନଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ଆଜିର ଏହି ମହାନ ସାଧିକା ରମାଦେବୀ। ବନ୍ଧୁଗଣ, ଆପଣମାନେ ଜାଣିନଥିବେ, ରମାଦେବୀ ଚାହିଁଥିଲେ ସେ କୋଉ ମାନେ ବଡ଼ ବଡ଼ ଚାକିରି କରିକି ମଧ୍ୟ ସେ ତାଙ୍କର ଉପାର୍ଜନ କରିପାରିଥାନ୍ତେ। ଏବଂ ସେ ଯେତେବେଳେ ବିବାହ ହେଇକି ଆସିଲେ 1914 ମସିହାରେ, ସେତେବେଳକୁ ତାଙ୍କୁ ମାତ୍ର 15 ବର୍ଷ। ଏବଂ ସେ ଯୋଉ ଗହଣା ଗାଣ୍ଠି ପିନ୍ଧିଥିଲେ, ହିସାବରୁ ଜଣାଯାଇଛି 100 ଭରି ଓଜନର ସୁନା। ଏବଂ ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଡାକରା, ଭାରତ ଛାଡ଼ ଆନ୍ଦୋଳନ, 1921 ମସିହାରେ, ଆମର 1921 ମସିହା ମାର୍ଚ୍ଚ 23 ତାରିଖ, ସେଦିନ ହେଉଛି ଆମର ପୂର୍ଣ୍ଣିମା ଦିନ, ଆମର ଯୋଉଟା ଇଏ ପୂର୍ଣ୍ଣିମା। ସେଇ ପୂର୍ଣ୍ଣିମାରେ ଆମର କାଠଯୋଡ଼ି ନଈ ପଠାରେ ଆମର ଗୋଟେ ସଭା ହେଇଥିଲା ଏବଂ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଅନ୍ୟାନ୍ୟ ସମସ୍ତେ ସେଇ ସଭାରେ ଯୋଗ ଦେଇଥିଲେ। ଏବଂ ସେଇ ସଭାରେ ରମାଦେବୀ ଉଦ୍ୟମ କରିକି ସେ ସଭାଟେ ମଧ୍ୟ କରିଥିଲେ। ଏବଂ ମୋର କହିବା କଥା ହେଉଛି, ଯେଉଁ ସୁନା ଗହଣା କଥା କହୁଥିଲି, ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଯେ ଆମେମାନେ ଦେଶ ପାଇଁ କାମ କରିବା, ଆମେ ନିଜ ନିଜର ବୃତ୍ତି ଛାଡ଼ିକିରି ନିଜ ଦେଶ ପାଇଁ ଚାକିରି କରିବା ବା ନିଜ ଦେଶ ପାଇଁ ଜୀବନ ଦେବା। ତମାନେ ଜାଣିନଥିବ, ତାଙ୍କର ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ସେତେବେଳର ଥିଲେ ଜଣେ ଡିଷ୍ଟ୍ରିକ୍ଟ ଡେପୁଟି କଲେକ୍ଟର ଏବଂ ସିଏ ମଧ୍ୟ ଚାକିରିରୁ ଇସ୍ତଫା ଦେଇଥିଲେ। ଦେଶ ପାଇଁ ସେମାନଙ୍କର ପ୍ରାଣ କିଭଳି ଭାବରେ କାନ୍ଦୁଥିଲା, ତା ଏଗୁଡ଼ିକ ଗୋଟିଏ ଗୋଟିଏ ନମୁନା। ମୁଁ କହୁଥିଲି ନା ସୁନା ଗହଣା କଥା। ପିଲାମାନେ, ଝିଅ ପିଲା ଏଠି କଲେଜ ଏବଂ ଝିଅ ପିଲାଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ଏଇ ସୁନା ଗହଣା। ଏବଂ ସୁନା ଗହଣାକୁ ସେତେବେଳେ ସେ ଛାଡ଼ି ଯାଇଥିଲେ ଏବଂ ସମଗ୍ର 100 ଭରି ସୁନା ମହାତ୍ମା ଗାନ୍ଧୀଙ୍କ ପାର୍ଟିକୁ ଦାନ କରିଦେଇଥିଲେ। ଏବଂ କାହିଁକି ନା ଦେଶର ମାନେ ସ୍ୱରାଜକୁ ଆମେ ଅଧିକାର କରିବା ପାଇଁ ଦେଶର ସ୍ୱରାଜ୍ୟର ପଥରେ ଯେତେ ଗାଡ଼ ଅଛି, ସେ ସବୁ ସୁନା ଗହଣାରେ ପୋତି ଦେଇଥିଲେ। ଅର୍ଥାତ୍ ଗୋପବନ୍ଧୁ ନିଜର ହାଡ଼ ମାଂସରେ ପୋତି ଦେଉଥିବା ବେଳେ ଇଏ ରମାଦେବୀ ନିଜର ସୁନା ଗହଣାରେ ସେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ଦାନ କରିଦେଇଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ବାଇରୋଇ, ଯେଉଁମାନେ ଏ ପାଖ ଅଞ୍ଚଳର ଯେଉଁ ପିଲା ସବୁ ଥିବ, ବାଇରୋଇରେ ଗୋଟେ ମହାତ୍ମା ଗାନ୍ଧୀ ସଭା କରିଥିଲେ ଏବଂ ସେଇ ସଭାରେ ବହୁତ ଆଡୁ ସବୁ ମାନେ ଭାରତର ବଡ଼ ବଡ଼ ନେତାମାନେ ସେଠି ଆସି ଯୋଗ ଦେଇଥିଲେ। ଦାୟିତ୍ୱ ଥିଲା ରମାଦେବୀଙ୍କର ସବୁ ଲୋକଙ୍କୁ, ପ୍ରାୟ 1000 ଲୋକ। ଭାବ, ସେତେବେଳେ ଗୋଟେ ମହିଳା 1000 ଲୋକଙ୍କ ପାଇଁ ଖାଦ୍ୟ ବାଢି ଦେଇକି ସେତେବେଳେ ସିଏ ମହାତ୍ମା ଗାନ୍ଧୀଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ତେଣୁ ଶ୍ରେଷ୍ଠ ବରିଷ୍ଠ କନିଷ୍ଠ ଏବଂ ଏହି ରମାଦେବୀ ଅମର ରହେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।